ଧର୍ମକୁ ଆଖି ଠାର। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ନିର୍ମାଣ ସରିବା ପୂର୍ବରୁ ସ୍କୁଲ ଉଦ୍ଘାଟନ। ଏମିତି ଚାଲିଛି 5T ସ୍କୁଲର ରୂପାନ୍ତରୀକରଣ। ବିନା ଟେଣ୍ଡରରେ କରାଯାଉଛି ନିମ୍ନମାନର କାର୍ଯ୍ୟ। ନିର୍ମାଣ ସରିବା ପୂର୍ବରୁ ରଙ୍ଗ କରାଯାଇ ସ୍କୁଲ ଗୃହରେ ଲଗାଯାଉଛି 5T ଟ୍ୟାପ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସିମିଳପୁର ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଅନେକ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ଗତ 8 ତାରିଖରେ 5T ଅଧୀନରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ସେପଟେ ମିଶନ ରୋଡ଼ରେ ଥିବା ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲର ବାହାରପଟେ ରଙ୍ଗ ଦିଆଯାଇ ଉଦ୍ଘାଟନ କରାଯାଇଛି। ସେହିପରି କଟକ ଜିଲ୍ଲା ସଦର ବ୍ଲକରେ ଆୟତପୁରରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଫଟା କାନ୍ଥରେ ରଙ୍ଗ ଲଗାଯାଇ ଏହାକୁ 5T ରୂପାନ୍ତରୀକରଣ କରାଯାଇଥିବା କୁହାଯାଇଛି। ଗତ 8 ତାରିଖରେ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟରେ 5T ଅଧୀନରେ 4 ଜିଲ୍ଲାର 335 ରୂପାନ୍ତରିତ ହାଇସ୍କୁଲକୁ ଉଦ୍ଘାଟନ କରିଥିଲେ, ଯେଉଁଥିରେ କଟକ ଜିଲ୍ଲାର 98 ହାଇସ୍କୁଲ ସାମିଲ ଥିଲା। ଆମ ତଥାପି ସେମାନେ ମନ ଇଚ୍ଛା କରୁଛନ୍ତି, କରିବା ଆମେ କ'ଣ କହିବା? ଆମେ କମ୍ପ୍ଲିଟ୍ ହେଇନି, ଏଗୁଡ଼ା ଖାଲି କଲର ମରା ହେଇକି ହେଇଛି, ଏଗୁଡ଼ା ମାଟି ପଡ଼ିନି, ୱାଲ୍ ବି ଆମର ଠିକ୍ ହେଇନି, ବାଉଣ୍ଡ୍ରି ହେଇନି, କଥା କ'ଣ ଚାଲିଛି ଆଉ? ସରକାର ନିୟମ ଆଉ, କାହିଁ ସେ ଜାଣିଥିବେ ଆମେ କ'ଣ କହିବା? ସରକାର କ'ଣ କରୁଛନ୍ତି ଆମେ କେମିତି କହିବା? ଆମର ବାଉଣ୍ଡ୍ରି ହେବା କଥା, ଏକର ଘର ରୁମ୍ ହେବା କଥା, ଆଉ ଏଗୁଡ଼ା କମ୍ପ୍ଲିଟ୍ ମାଟି ପଡ଼ିବା କଥା, ଏଗୁଡ଼ା କିଛି କାମ ହେଇନି ଆଉ। ପାଚେରୀ ଅଧା ହେଇଛି, ଅଧା ଫୁଲ୍ ହେଇନି, କ'ଣ ଦାବି ରହିଛି? ତ କମ୍ପ୍ଲିଟ୍ ହେଇନି କହିବ କ'ଣ? କମ୍ପ୍ଲିଟ୍ କରିବା କଥା କେବେ କରିବେ? କମ୍ପ୍ଲିଟ୍ ନ କରିକି କେମିତି କରୁଛନ୍ତି କାମ? ଗୁଡ଼ା ସରକାର ତ ଏଇ ନିୟମ ଚାଲିଛି, ସରକାରଙ୍କର ଏଇ ନିୟମ ଚାଲିଛି ନା, କ'ଣ ନିୟମ ଅଛି? ନିୟମ ଗୋଟେ ସ୍କୁଲ କମ୍ପ୍ଲିଟ୍, ଗୋଟେ ସ୍କୁଲ ଅଧାରେ ଇନଭର୍ମେସନ୍ କରୁଛନ୍ତି ନା। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଥମ ପର୍ଯ୍ୟାୟରେ 30 ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 135 ସ୍କୁଲ ଏବଂ ଗତକାଲି ତୃତୀୟ ପର୍ଯ୍ୟାୟରେ 98 ସ୍କୁଲର ଆମର ରୂପାନ୍ତରୀକରଣ ହୋଇଛି ଏବଂ ଆସନ୍ତା ଚତୁର୍ଥ ପର୍ଯ୍ୟାୟରେ ଆଉ 108 ସ୍କୁଲ ରୂପାନ୍ତରଣ ହେବ। କଟକ ଜିଲ୍ଲା ମାହାଙ୍ଗାରେ ବିନା କମିଟି ରିଜୋଲ୍ୟୁସନରେ 5T କାମ ନାମରେ ପ୍ରଧାନ ଶିକ୍ଷକ ଚଞ୍ଚକତା କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲିଆପଦା ଉଚ୍ଚ ବିଦ୍ୟାଳୟରେ ଗତ ଜାନୁଆରୀ ମାସରେ ଅତ୍ୟନ୍ତ ନିମ୍ନମାନର କାମ ହୋଇଛି। କାଗଜପତ୍ର ରିଜୋଲ୍ୟୁସନରେ ତ୍ରୁଟି କିଛି ନାହିଁ, କିନ୍ତୁ ଯେଉଁଟା ନୋଟିସ୍ ଯେଉଁ ମୁଁ ଦେଇଛି ସେ ନୋଟିସ୍ରେ କିଛି ଡେଟ୍ ଏପଟ ସେପଟ ହେଇଥିବାର ନାହିଁ, ଟ୍ୟାମ୍ପରିଂ ହଁ ଡେଟ୍ ଏପଟ ସେପଟ ହେଇଥିବାର ମୁଁ ଅନୁଭବ କରୁଛି, କିନ୍ତୁ ସବୁ ସମସ୍ତ ନୁହଁ, ଦସ୍ତଖତ ଫର୍ଜରୀ ହେଇନି ନାଇଁ ନାଇଁ ସେ ଡେଟ୍ ଅନୁସାରେ କଥା ହେଇଛି କ'ଣ ନା, ଯେଉଁଗୁଡ଼ାକ ଆମର ଯେଉଁ ଡେଟ୍ରେ ରିଜୋଲ୍ୟୁସନ୍ ହେବା କଥା ସେଇ ଡେଟ୍ରେ ହେଇଛି, କିନ୍ତୁ ନୋଟିସ୍ଟା ଯେଉଁ ଦିଆଯାଇଛି ନୋଟିସ୍ଟା ସେଇଟା 7 ପୂର୍ବରୁ ଦିଆଯିବା କଥା। ନୋଟିସ୍ ଦେହରେ ରିଜୋଲ୍ୟୁସନ୍ ଡେଟା ଲେଖା ହେଇଛି ଏବଂ ନୋଟିସ୍ ଦେହରେ 8 ରିଜୋଲ୍ୟୁସନ୍ ହେବ ବୋଲି ସେଇଟା ପିଓରଲି ମେନ୍ସନ୍ କରାଯାଇଛି। କେବଳ କଟକ ନୁହେଁ, ନବରଙ୍ଗପୁରର ଜିଲ୍ଲାରେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତରବରିଆ ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦିଗିସଲପା ନୋଡାଲ ସରକାରୀ ଶିବପ୍ରସାଦ ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରାଯାଇଛି, ଯାହାକୁ ଅଭିଭାବକଙ୍କ ସମେତ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ନାଇଁ ସାର୍, ମୋର କାମ ଦାୟିତ୍ୱ ନାହିଁ, ବିଡ଼ିଓ ସାର୍ ଅପର ଅଥରିଟି ମୋ ଉପରେ ଅଛନ୍ତି। ଆମ ଅଣ୍ଡରରେ ବିଦ୍ୟାଳୟ ଅଛି, କିନ୍ତୁ ବିଦ୍ୟାଳୟରେ କେଉଁ ସବୁ କାମ ଚାଲିଛି ମୁଁ କିଛି ତା ବିଷୟରେ ଜାଣିନି, କୌଣସି ବିଷୟରେ ମୋତେ ଇଷ୍ଟିମେଟ୍ ଦିଆ ହେଇନି, ଆଉ ଏଇ କାମ ସବୁ ବିଡ଼ିଓ ଏବଂ କଲେକ୍ଟେଡ଼ ଏବଂ 5T ମାଧ୍ୟମରେ କାମ ଚାଲିଛି। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସୁଧାର ଓ ଆଧୁନିକୀକରଣ ପାଇଁ ରାଜ୍ୟ ସରକାର 5T ଅଧୀନରେ ଆରମ୍ଭ କରିଥିଲେ ସ୍କୁଲ ରୂପାନ୍ତରୀକରଣ, କିନ୍ତୁ ଏବେ ଯେଉଁଭଳି ଉପାୟରେ ବିଭିନ୍ନ ରୂପାନ୍ତରିତ ସ୍କୁଲର ଉଦ୍ଘାଟନ କରାଯାଉଛି ତାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ସମେତ ସ୍ଥାନୀୟ ଲୋକେ ଚିନ୍ତା ବ୍ୟକ୍ତ କରିଛନ୍ତି। 5T ରୂପାନ୍ତରଣ ନାମରେ ରାଜ୍ୟ ସରକାର ବଡ଼ ଧରଣର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ବୃଦ୍ଧି ପାଇବାରେ ଲାଗିଛି। କଟକରୁ ଇମ୍ରାନ ଖାନ ଓ ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।